ଗର୍ଭ ଯନ୍ତ୍ରଣାରେ ଛଟପଟ ମହିଳା ଟ୍ରାକ୍ଟରରେ ଡାକ୍ତରଖାନାକୁ ବୁହା ହେଲେ। ସେହି ଟ୍ରାକ୍ଟର ଡାଲାରେ ହିଁ ଜନ୍ମ ହେଲା ଶିଶୁ କନ୍ୟା। ଏହା ହେଉଛି ନବରଙ୍ଗପୁର ଜିଲ୍ଲା ଥିପାପାଣି ଗାଁର ଚିତ୍ର। ଗାଁର ପ୍ରସୂତି ବେଲନ୍ତି ମାଝୀଙ୍କୁ ଗର୍ଭ ଯନ୍ତ୍ରଣା ହେବାରୁ ପ୍ରଥମେ 102 ଓ ପରେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ସ୍ଥାନୀୟ ଆଶାକର୍ମୀ। କିନ୍ତୁ ଥିପାପାଣି ଗାଁକୁ ଯିବା ବାଟରେ ପଡ଼ୁଛି ନଦୀ ନାଳ ଓ ଏଭଳି କଚା ରାସ୍ତା। ବର୍ଷା କାଦୁଅରେ ପଚପଚ ରାସ୍ତାରେ ସାଧାରଣ ଲୋକ ଗମନାଗମନ କରିବା କଷ୍ଟକର, ତେଣୁ ଗାଁ ଭିତରକୁ ଯାଇପାରିନଥିଲା ଆମ୍ବୁଲାନ୍ସ, ଅଧା ବାଟରେ ଅପେକ୍ଷା କରି ରହିଥିଲା। ମେଡିକାଲରେ ଗାଡ଼ି ନାହିଁ, ସେଟା ବାହାରେ ଯାଇଛି ପେସେଣ୍ଟ ଛାଡ଼ିବା ପାଇଁ ବୋଲି କହିଲେ। 108କୁ ଟ୍ରାନ୍ସଫର କରିଦେଇଛୁ ବୋଲି କହିଲେ, ହେଲେ 108 ବି ବାହାରୁଛି ବୋଲେ ଏ ଯାଏଁ ବାହାରି ନାହିଁ। ଯେଉଁ ପର୍ଯ୍ୟନ୍ତ 108 ଆସିବ ସେ ପର୍ଯ୍ୟନ୍ତ ଆମେ ଟ୍ରାକ୍ଟରରେ ପେସେଣ୍ଟକୁ ନେବୁ ବୋଲି ଭାବିଛୁ। 102 କିମ୍ବା 108କୁ ସେଠାରୁ ଲଗେଇଲୁ, କଲ୍ କଲୁ, ତାପରେ ଲେଟ୍ ହେଇଗଲା, ଆସୁ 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 ବାଟରେ ଡେଲିଭରି ହେଇଗଲା। ଆମ୍ବୁଲାନ୍ସ ପାଖରେ ପହଞ୍ଚିବା ପରେ ନବଜାତ ଶିଶୁ ଓ ମାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ସେମାନଙ୍କ ଚିକିତ୍ସା ପରେ ସ୍ୱାସ୍ଥ୍ୟ ଭଲ ଥିବା ଡାକ୍ତର କହିଛନ୍ତି। ସେ ଆସିଥିଲା ବେଳେ ଟିକେ ଆନେମିକ ଥିଲା, ତାକୁ ଆମେ ହେମାସିଲ ଫେମାସିଲ ଲଗେଇଛୁ, ଯାହା ଯାହା ଟ୍ରିଟମେଣ୍ଟ କରିବା କଥା କଲୁ, ଆଇରନ୍ ସୁକ୍ରୋଜ୍ ଦେଇଛୁ, ଏବେ ସେ ବିପଦ ମୁକ୍ତ, ଆଉଟ୍ ଅଫ୍ ଡେଞ୍ଜର, ସେ ଡିସଚାର୍ଜ ହୋଇସାରିଛି। ଗାଁକୁ ପକ୍କା ରାସ୍ତାଟିଏ ନାହିଁ, ସରକାରଙ୍କ ମମତା ଯୋଜନା ବିଫଳ ହୋଇଛି। ଉପାନ୍ତ ଅଞ୍ଚଳରେ ମୌଳିକ ସୁବିଧା କେବେ ପହଞ୍ଚିବ, କେବେ ଲୋକେ ପାଇବେ ସରକାରୀ ଯୋଜନାର ସୁଫଳ? ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।